ଆଚ୍ଛା ନଡ଼ିଆ ଗଛ କେଉଁଠୁ ଆପଣ ପାଇଲେ? ଆମେ ଛଅଟା ଗ୍ରୁପ, 252 ପାଞ୍ଚଟା ଗ୍ରୁପ, ପାଞ୍ଚଟା ଗ୍ରୁପ 252 ଗଛ ନେଇଥିବାରୁ ଆପଣ ମାନେ ଏଇ ଯେଉଁ ନଡ଼ିଆ ଗଛ ପାଇବା ପାଇଁ ହେଲେ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ଏଠି ଡିପୋଜିଟ୍ କରିବାକୁ ପଡ଼ିଛି? ପଟ୍ଟା, ଘରର ବାଡ଼ିର ପଟ୍ଟା, ଭୋଟ ପରିଚୟ ପତ୍ର, ଆକାଉଣ୍ଟ ନମ୍ବର ଆଉ ଆଚ୍ଛା ଏଇଟା ମାନେ ଏଇଟା କେଉଁ ସ୍କିମ୍ରେ ଆପଣ ପାଇଛନ୍ତି? ଏନ୍ଆର୍ଜିଏସ୍ ସ୍କିମ୍ରେ ପାଇଛନ୍ତି? ଆଚ୍ଛା ଏଇ ନଡ଼ିଆ ଗଛର କ'ଣ ବେନିଫିଟ୍ ସବୁ ରହିଛି ଆପଣଙ୍କ ପାଇଁ? କେତେ ବର୍ଷିଆ ପ୍ରୋଜେକ୍ଟ? 3 ବର୍ଷ 3 ବର୍ଷିଆ ପ୍ରୋଜେକ୍ଟ। ମେଣ୍ଟେନାନ୍ସ ପାଇଁ କିଛି ପଇସା ପତ୍ର ଗଭର୍ଣ୍ଣମେଣ୍ଟ ଦେଉଛି? ଆଚ୍ଛା କ'ଣ କେତେ କ'ଣ? ବର୍ଷକୁ 5000 ଏମିତି 3 ବର୍ଷରେ 15000 ଟଙ୍କା ପାଇବେ। ହଁ ଆପଣଙ୍କୁ ଆଉ କ'ଣ କ'ଣ ସବୁ କରୁଛନ୍ତି ଆପଣ? କପଡ଼ା ଚାଷ, ମାଛ ଚାଷ, ଚିଙ୍ଗୁଡ଼ି ଚାଷ, ବାଦାମ ଚାଷ। ଆଚ୍ଛା ଆଉ ଆଉ କିଛି? କଦଳୀ ଚାଷ ବାସ। ଏସ୍ ଆଉ କ'ଣ? ଆଚ୍ଛା ଆପଣଙ୍କର କେତେଟା ଭର୍ମି କମ୍ପୋଷ୍ଟ କରିଛନ୍ତି? 7ଟା। 7ଟା କରିଛନ୍ତି ନା ଆଉ ଗୋଟେ କ'ଣ? ଆଉ ବତିଶଟା ଆପଣ ପାଇଛନ୍ତି? 32ଟା। ଆଚ୍ଛା ହଉ ଠିକ୍ ଅଛି। ତାକୁ ନେଇ କେମିତି କ'ଣ ଏବେ ଚାଷ କରାଯାଉଛି ନା ନା ନାଇଁ? ଭର୍ମି କମ୍ପୋଷ୍ଟ ତା ଦେହରେ କ'ଣ କ'ଣ ପଡ଼ୁଛି? ପଲି ଭର୍ମି କମ୍ପୋଷ୍ଟ ସବୁ ପରିବା ପତ୍ର କାଟିକି, ପରିବା ପତ୍ର ଆକାରେ।